नमस्कार और गसरो बिग ब्रेकिंग को स्वागत करछु म चिन्मय दर्शक बंधु एक बड़ खबर आसी पहुचुची जे ब्रह्मपुर सदर थाना अंचल रे लज्जा पूरी लज्जा सामना को आसुची माने 10 वर्षर ना बालिका को गण दुष्कर्म करा जायछि। ये घटना टी घटिछि ब्रह्मपुर सदर थाना अंचल रे। तबे समस्त जो अभियुक्त माने रहिछंती से अभियुक्त बा तीनि जण अभियुक्त जक मध्य नाबालक बोली सूचना आसुची एवं समस्ते सेही गांर नाबालिका जोडक जो गांर सेही गांर तीनि जण नाबालक समस्त दुष्कर्मकारी को वर्तमान पुलिस निज कब्जा रे नैछि एवं एहा सहित पूरा घटनार तदंत जारी रखिछि। किंतु सबटु गुरुत्वपूर्ण कथा आउछि जे दर्शक बंधु आमे आजि एथि पई एहा को बड़ खबर कहुछु बा आलोचना करुछु जे बारंबार राज्य रे एभली घटना सामना को आसुछि। तबे दर्शक बंधु वर्तमान नजर पकाइबा घटना रे एसपी कर कोन रहिछि प्रतिक्रिया तापरे आमे घटना कोन से संपर्क रे पूरा जानिबा। गतकाली सदर थाना रे गोटे रिपोर्ट आमरो हेतिला जे गोटे नाबालिका କୁ କିଛି ପିଲା ସେଇ ଗାଁର ପିଲା ମିଶିକରି ତାଙ୍କୁ ସେକ୍ସୁଆଲ୍ ଆସଲ୍ଟ କରିଥିଲେ ବୋଲି ସେହି ସଂକ୍ରାନ୍ତରେ ତାଙ୍କର ଅଭିଭାବକର ରିପୋର୍ଟରେ ସଦର ଥାନାର ଗୋଟେ କେସ୍ ରୁଜୁ ହେଇଛି। କେସ୍ ନମ୍ବର 39/21 ଅଣ୍ଡର ସେକ୍ସନ୍ 450/376DB/506IPC ରେଡ୍ ୱିଥ୍ 6 ପକ୍ସୋ ଆକ୍ଟ। ଏ ଫାର୍ଷ୍ଟ ଇନ୍ଭେଷ୍ଟିଗେସନ୍ ଆମର ଆରମ୍ଭ ହେଇଛି। ସେ ଇନ୍ଭେଷ୍ଟିଗେସନ୍ରେ ଯାହା ଲିଗାଲ୍ ଫର୍ମାଲିଟିଜ୍ ଅଛି ଏବଂ ଯାହା ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଅଛି ଏହିସବୁ କେସେସ୍ରେ ସେଗୁଡ଼ାକୁ ଫଲୋ କରିକି ଇନ୍ଭେଷ୍ଟିଗେସନ୍ ଚାଲୁଅଛି। ଏହି ସଂକ୍ରାନ୍ତରେ ଆମେ ତିନି ଜଣଙ୍କୁ ରିଟେନ୍ କରାହେଇଛି, ତାଙ୍କର ପଚରାଉଚରା ଚାଲିଛି ଏବଂ ଆମେ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିବୁ। ଆପଣ ଶୁଣୁଥିଲେ ଯେ ଏସ୍ପିଙ୍କର ପ୍ରତିକ୍ରିୟା କ'ଣ ରହିଛି। ବର୍ତ୍ତମାନ ବ୍ରହ୍ମପୁର ଏସ୍ପି ମଧ୍ୟ ପ୍ରତିକ୍ରିୟା ରଖିସାରିଛନ୍ତି। ପୁରା ଘଟଣାର ତଦନ୍ତ ଚାଲୁ ରହିଛି ଏବଂ ଯେଉଁ ଅଭିଯୋଗ ହୋଇଛି ଅଭିଯୋଗ ଆଧାରରେ ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ାଯାଉଛି। ଯିଏ ଦୋଷୀ ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ରାଜ୍ୟରେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ଯାହାକୁ ନେଇ ବର୍ତ୍ତମାନ ବ୍ରହ୍ମପୁରକୁ ଯିବା। ପୁରା ଘଟଣା କ'ଣ ରହିଥିଲା ସେ ସମ୍ପର୍କରେ ଜାଣିବା ପାଇଁ ବ୍ରହ୍ମପୁରରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପୀତାମ୍ବର ନାହକ ଯୋଡ଼ି ହେଉଛନ୍ତି। ପୀତାମ୍ବର, ପୁରା ଘଟଣା କ'ଣ ଥିଲା ଏବଂ କେଉଁଭଳି ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଲା? ଚିନ୍ମୟ, ନିଶ୍ଚିତ ଭାବେ କହିପାରିବା। ପୁରା ଘଟଣା ଏହା ହେଉଛି, ଗତକାଲି ଯେହେତୁ ନାବାଳିକା ଜଣ ବ୍ରହ୍ମପୁର ଅନ୍ତର୍ଗତ ସଦର ଥାନା ଅଞ୍ଚଳରେ ଯେଉଁ ଗାଁ ରହିଛି ସେଇ ଗାଁରେ ଯେଉଁ ନାବାଳିକା ଜଣକ ରହିଛନ୍ତି ତାଙ୍କର ବାପା ମାଆ ସବୁବେଳେ କାମ କରିବା ପାଇଁ ଯାଆନ୍ତି, ଯେହେତୁ ଶ୍ରମିକ ଶ୍ରେଣୀର ଲୋକ ଅଟନ୍ତି। ଗତକାଲି ମଧ୍ୟ ନୀତିଦିନିଆ ସେମାନେ କାମ କରିବା ପାଇଁ ଯାଇଥିଲେ। ଠିକ୍ ସେହି ସମୟରେ ସେହି ଗାଁର ତିନି ଜଣ ନାବାଳକ ସେହି ନାବାଳିକାର ଘରକୁ ଯାଇଥିଲେ ଏବଂ ସେହି ନାବାଳିକାକୁ ଯେମିତିକି ଦୁଷ୍କର୍ମର ଅଭିଯୋଗ ଆସିଛି ସେହି ଦୁଷ୍କର୍ମ ମଧ୍ୟ କରିଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ପରିବାର ଲୋକ ଆସିଥିଲେ, ପରିବାର ଲୋକ ଆସିକି ସଦର ଥାନାରେ ମଧ୍ୟ ଏତଲା ଦେଇଥିଲେ। ଏତଲା ଦେବା ପରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଥିଲା, ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ଗୁରୁତ୍ୱର ସହିତ ନେଇଥିଲା। ତା ପରବର୍ତ୍ତୀ ସମୟରେ ସେହି ତିନି ଜଣ ନାବାଳକକୁ ପୋଲିସ ତାର ହେପାଜତକୁ ଆଣିଥିଲା। ପୋଲିସ ଯେତେବେଳେ ଏ ଘଟଣାରେ ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି, ତଦନ୍ତରେ ଯେମିତିକି ପୂର୍ବରୁ ମଧ୍ୟ ଆମେ ଆଜି ଯେହେତୁ ସେହି ନାବାଳକକୁ ପଚରା ଉଚରା କରାଯାଉଛି ଏବଂ କେହି ସମୟ ପରେ ମଧ୍ୟ ଗିରଫ କରିକି ତାଙ୍କୁ କୋର୍ଟ ଚାଲାଣ କରାଯିବାରେ ମଧ୍ୟ ଯେମିତିକି ବ୍ରହ୍ମପୁର ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି, ସେହି ସୂଚନା ମୁତାବକ ଯେଉଁଭଳି ଭାବରେ ନାବାଳକ ତିନି ଜଣ ଯାହା ଯେହେତୁ ନାବାଳକ ଅଟନ୍ତି ସେ ନିଶ୍ଚିତ ଭାବେ କହିପାରିବା ସେହି ବୟସ ସୀମା ଏବଂ ପୁରା ଘଟଣା କ'ଣ ଥିଲା ବର୍ତ୍ତମାନ ପୋଲିସ ମଧ୍ୟ ପଚରା ଉଚରା କରୁଛି। ଅନ୍ୟପଟେ ନାବାଳିକା ଜଣଙ୍କର ମଧ୍ୟ ଡାକ୍ତରମାନ କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏହା ହେଉଛି ଯେ ରାଜ୍ୟରେ ଯେତେବେଳେ ନାବାଳିକା ପ୍ରସଙ୍ଗ ଆସୁଛି, ଦିନକୁ ଦିନ ଏଇଭଳି ଭାବରେ ନାବାଳିକାମାନେ ଅସୁରକ୍ଷିତର ଗୋଟେ ପ୍ରସଙ୍ଗ ଆସୁଛି, କାହିଁକି ନା ବାରମ୍ବାର ଏମିତି ଦୁଷ୍କର୍ମର ଶିକାର ହେଉଛନ୍ତି। ବର୍ତ୍ତମାନ ପରିବାର ଲୋକ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା? ଅଟନ୍ତି ସେଥିପାଇଁ ଆମେ ପରିବାର ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଦର୍ଶକକୁ ଦେଖାଇ ପାରୁନାହୁଁ। ଅନ୍ୟପଟେ ଯେମିତିକି ସେହି ଅଞ୍ଚଳବାସୀମାନଙ୍କର ମଧ୍ୟ ଅସନ୍ତୋଷ ଲାଗିଯାଇଛି, ଏଭଳି ଭାବରେ ବାରମ୍ବାର ଏମିତି ଦୁଷ୍କର୍ମ ଘଟଣା ଆସୁଛି ରାଜ୍ୟରେ, ତ ଲୋକଙ୍କ ମନରେ ଗୋଟେ ଅସନ୍ତୋଷ ରହୁଛି ଯେ ନାବାଳିକାମାନେ କେତେ ସୁରକ୍ଷିତ, କାହିଁକିନା ଯେହେତୁ ଗାଁର ସେହି ନାବାଳିକା ଜଣଙ୍କ ସେହି ଗାଁର ଏବଂ ନାବାଳକ ଯେଉଁ ତିନି ଜଣ ରହିଛନ୍ତି ସେମାନେ ମଧ୍ୟ ସେହି ଗାଁର ଏମିତି ଦୁଷ୍କର୍ମ, ଏହା ବର୍ତ୍ତମାନ ନୂଆ ଖବର ନୁହଁ, ଏମିତି ପୂର୍ବରୁ ମଧ୍ୟ ବାରମ୍ବାର ଏହି ଘଟଣା ସାମ୍ନାକୁ ଆସୁଛି। ଯଦିଓ ଆପଣଙ୍କ ମନେ ଥିବ ଯେମିତିକି ବ୍ରହ୍ମପୁର ଅନ୍ତର୍ଗତ ସୋରଳରେ ଏଭଳି ଭାବରେ କିଛି ଦିନ ପୂର୍ବରୁ ଗୋଟିଏ ଝିଅ ସହିତ ମଧ୍ୟ ଗ୍ୟାଙ୍ଗ ରେପ୍ ମଧ୍ୟ ହୋଇଥିଲା, ଦୁଇ ଜଣ ସେହି ଘଟଣାରେ ମଧ୍ୟ ଗିରଫ ହୋଇଥିଲେ।
ତାକୁ ନେଇକି ମଧ୍ୟ ପୋଲିସ ଖୋଳତାଡ଼ କରିଥିଲା। ନିଜେ ମଧ୍ୟ ବ୍ରହ୍ମପୁର ପୋଲିସ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଛି। ଆଉ କେହି ବ୍ୟବଧାନରେ ମଧ୍ୟ ଏଇଭଳି ଭାବରେ ଆଜି ଆଉ ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତ ନିଶ୍ଚିତ ଭାବେ ଏଥିରୁ ସ୍ପଷ୍ଟ ହେଉଛି ଯେ ଯେଉଁଭଳି ଭାବରେ ରାଜ୍ୟରେ ଯେଉଁ ନାବାଳିକାମାନେ ରହିଛନ୍ତି ସେମାନେ କେତେ ସୁରକ୍ଷିତ, ନିଜକୁ କେତେ ସୁରକ୍ଷିତ ମଣିବେ। ଅନ୍ୟପଟେ ଯେମିତିକି ପରିବାର ଲୋକ କଥା ଆପଣ ପଚାରୁଥିଲେ, ପରିବାର ଲୋକ ପକ୍ଷରୁ ଥାନାରେ ମଧ୍ୟ ଗତକାଲିଠାରୁ ଏତଲା ହୋଇଛି। ସେହି ଏତଲାକୁ ଆଧାର କରିକି ପୋଲିସ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ସେହି ଗାଁକୁ ମଧ୍ୟ ପୋଲିସ ଦୁଷ୍କର୍ମ କରାଯାଇଥିବା ବାଳିକା ଜଣକ ନାବାଳିକା ଏବଂ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନେ ନାବାଳକ। ହୁଏତ ପୁରା ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଦେଇ ହେଉନାହିଁ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟରେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି ଏବଂ କେଉଁଠି ନା କେଉଁଠି କୁନି ପିଲାମାନେ ମଧ୍ୟ ବଳି ପଡ଼ୁଛନ୍ତି। ପିତାମ୍ବର, ବର୍ତ୍ତମାନ କିଛି ସମୟ ଆପଣଙ୍କୁ ଅଟକାଇବାକୁ ଚାହିଁବି ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ସାମାଜିକ କର୍ମୀ ଜୟଶ୍ରୀ ମହାପାତ୍ର। ତେବେ ମ୍ୟାଡ଼ାମ୍ଙ୍କୁ ପ୍ରଥମେ ଜୟଶ୍ରୀ ମ୍ୟାଡ଼ାମ୍ଙ୍କୁ ଆଲୋଚନାକୁ ସ୍ୱାଗତ ଜଣାଇବି ଏବଂ ଜୟଶ୍ରୀ ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବା ବାସ୍ତବିକ ଭାବରେ ରାଜ୍ୟରେ ଏହି ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି, ଅସୁବିଧା କେଉଁଠି, କାହିଁକି ଏଭଳି ଅଭାବନୀୟ ଘଟଣା ଗୁଡ଼ିକୁ ରୋକାଯାଇପାରୁନି? ଏ ଘଟଣା ଆଜିର ନୂଆ ନୁହଁ, ଇଏ ଅତୀତରେ ବହୁତ ହେଇଛି, ହଉଛି, ଆଗକୁ ବି ହବ। ତାର କାରଣ ହେଲା ଯେ ଦେଖନ୍ତୁ, ନାବାଳିକକୁ ରେପ କରିବାଟା ଭାରି ସହଜ ହେଇଛି ଆଜିକା ଡେଟ୍ରେ, ଯେହେତୁ ସେମାନେ ଟିକେ ଇନୋସେନ୍ସି ତାଙ୍କ ଭିତରେ ଅଛି, ସେମାନଙ୍କର ବୁଝିବା ଶକ୍ତି ଏତେ ନାହିଁ। ତାଙ୍କୁ ନେଇକିରି ଲୋକମାନେ ଯାବତୀୟ ଖେଳ କରିଛନ୍ତି, ଯଦିଓ ଏଠି ଯୋଉମାନେ ରେପ୍ କରିଛନ୍ତି ସେମାନେ ନାବାଳକ ବୋଲି ମୁଁ ଦେଖୁଛି, ଦେୟାର ଅଲସୋ ମାଇନର। ତ ମାଇନର କେସ୍ରେ ଏଇ ଯୋଉ ଘଟଣା ଘଟିଛି, ଆ ପୂର୍ବରୁ ବି ଆମେ କେତେ ଘଟଣା ପରେ କରିଛି, ପରି ଘଟଣା ହଉ, ବିହୁ ଘଟଣା ହଉ, ସବୁ ନାବାଳିକା। ଏଠି ଗୋଟେ କେହି ବି ନାହାନ୍ତି ଯେଉଁଟାକି ମାନେ ସୁସ୍ଥ ସବଳ ସ୍ତ୍ରୀ ଲୋକ, ଗୋଟେ କି ଗୋଟେ 22 କି 21 ଇୟର୍ସ ଲେଡି, ନା ଏସବୁ ନାବାଳିକା ଅଛନ୍ତି। ତ ନାବାଳିକା ମାନଙ୍କୁ ଏମାନେ ଯୋଉ ଭାବରେ ରେପ୍ କରୁଛନ୍ତି, ୟା ଉପରେ ଆଇନ କଡାକଡି ହେଲେ ମଧ୍ୟ ହଉନି। ଆପଣ ଜାଣିଥିବେ ନିର୍ଭୟା କେସ୍ ପରେ ଆଇନ କଡାକଡି ହେଇଯାଇଛି। ଏଇ ଯୋଉ ମାନେ ତିନି ଜଣ ଯାକ କହୁଛନ୍ତି ନାବାଳିକ ରେପ୍ କରୁଛନ୍ତି, ନାବାଳକ, ସେମାନଙ୍କ ପାଇଁ ଆଇନ ଏବେ ଆଉ ଆଗ ଭଳିଆ ନାହିଁ। କାହିଁକି ନା 16 ବର୍ଷ ହେଇଯାଇଥିଲେ, 18 ଇୟର୍ସ ବିଲୋ ହେଲେ ବି 16 ବର୍ଷ ଉପରକୁ ହେଇଥିଲେ ସେମାନଙ୍କୁ ମେଜର ଯେମିତି ଦଣ୍ଡ ପାଉଛି ସେଇଭଳିଆ ଦଣ୍ଡ ଦେବା ପାଇଁ ଏବେ ଆଦେଶ ହେଇଯାଇଛି। କାହିଁକି ନା ନିର୍ଭୟା କେସ୍ରେ ସେ ନାବାଳକଟି ଖସି ଯାଇଥିଲା, ଯିଏକି ସବୁଠୁ ଗରିବ କାମ କରିଥିଲା, ସବୁଠୁ ଇନିୟସ୍ କାମ ସେ କରିଥିଲା, ତାପରେ ଆଇନ କଡାକଡି ହେଇଯାଇଛି। ଏଥିରେ ସୁରକ୍ଷା କିଏ ଦବ? ସୁରକ୍ଷା ହଉଛି ଆମର ସାମାଜିକ ସୁରକ୍ଷା ଯେତେ ଥିଲେ ବି ଆମେ ନିଜେ ବି ଆୱାର ହେବା ଦରକାର ଆଜ୍ଞା, କାହିଁକି ନା ଆମେ ଆୱାର ନହେଲେ କେମିତି ହବ ଏଇଭଳିଆ ଧରଣର କାର୍ଯ୍ୟ। ମ୍ୟାଡାମ୍, ଆଉ ଗୋଟେ ପ୍ରଶ୍ନ ମଧ୍ୟ ମନକୁ ଆସୁଛି, ଯେତେବେଳେ ଜଣେ ଯୋଉ ବାଳିକା ଜଣଙ୍କ ସହିତ ଏଭଳି ଦୁଷ୍କର୍ମ ଘଟିଛି ସେ ଜଣେ ନାବାଳିକା ଏବଂ ଯୋଉମାନେ ଅଭିଯୁକ୍ତ ଅଛନ୍ତି ସେମାନେ ମଧ୍ୟ ନାବାଳକ, କୋଉଠି ନା କୋଉଠି ଆମ ଭିତରେ ସଚେତନତାର ଅଭାବ ଦେଖାଯାଉଛି କି? ନିଶ୍ଚୟ ଦେଖାଯାଉଛି, କାହିଁକି ନା କାହିଁକି ଚାଣକ୍ୟ କହିଛନ୍ତି ଲାଳାଏ 10 ବର୍ଷ ଆଣି 5 ବର୍ଷ ଆଣି ତାଡେ ତା ପ୍ରାପ୍ତି ଷୋଡ଼ଶ ପୁତ୍ର ମିତ୍ର ଭାଗ ହୁଏ। କାହିଁକି ନା 15, 16, 17 ଯାଏଁ ପିଲାଙ୍କୁ ଆକଟ କରି ରଖିବା ହଉଛି ପ୍ୟାରେଣ୍ଟସ ମାନଙ୍କର ଡ୍ୟୁଟି, ସେ ପୁଅ ହଉ ବା ଝିଅ ହଉ। କାହିଁକି ନା ସେ ବୟସ ଗୋଟେ ବୟସ ଟିନ୍ ଯୋଉଟାକୁ କହନ୍ତି, ସେ ବୟସରେ ସାଧାରଣତଃ ଗୋଟେ ଖରାପ ଜିନିଷଟା ଜାଣିବା ପାଇଁ ବହୁତ ଇଚ୍ଛା ମନ ଭିତରେ ଜାଗ୍ରତ ହେଇଥାଏ, ଯୋଉଟା ସେମାନଙ୍କୁ କୁହାଯାଏ ନାହିଁ ସେଇଟା ସେମାନଙ୍କ ଭିତରେ ସବୁବେଳେ ସେ ପ୍ରବୃତ୍ତି ପିଲାଙ୍କର ସେ ଜିନିଷଟା ଜାଣିବା ପାଇଁ। ଏ ନାବାଳକ ତାର ମାନେ ଉତ୍ସୁକତା ଦୃଷ୍ଟିରୁ ଯାହା କରିଥିବ ବା ଏ ଝିଅ ଯୋଉ ଭାବରେ ଫସିଥିବ, ଏଥିପାଇଁ ବାପା ପ୍ୟାରେଣ୍ଟସ ମାନଙ୍କର ବି କିଛି ରେସ୍ପନ୍ସିବିଲିଟି ରହୁଛି, କାହିଁକି ନା ଆଇନ ତ ହେଇଛି, ଆଇନ ଚାଲିବ। କିନ୍ତୁ ଜୟଶ୍ରୀ ମ୍ୟାଡମ୍, ଏଠି ଯେତେବେଳେ ପ୍ରଶ୍ନ ଆସିବ, ଆପଣ ଯେତେବେଳେ କହୁଛନ୍ତି ଯେ ପ୍ୟାରେଣ୍ଟସ ମାନେ ମଧ୍ୟ ଏଠି ସେମାନଙ୍କର କିଛି ଦାୟିତ୍ୱ ରହିଛି ଯେ ପ୍ୟାରେଣ୍ଟସ ମାନେ କିଭଳି ପିଲାମାନଙ୍କୁ ସଚେତନ କରିବେ, କିନ୍ତୁ ଆଉ ଗୋଟିଏ କଥା ଆସୁଛି ଯେ ସବୁ ପ୍ୟାରେଣ୍ଟସ ମାନେ ଶିକ୍ଷିତ ନୁହନ୍ତି କିମ୍ବା ସମସ୍ତଙ୍କ ପାଖରେ ସମାନ ଅପରଚ୍ୟୁନିଟି ନାହିଁ, ସମାନ ପରିବେଶ ନାହିଁ, ଯେ ସେମାନେ ପୁରା ଟ୍ରେନ୍ ନୁହନ୍ତି ପିଲାମାନଙ୍କୁ କିଭଳି ଶିକ୍ଷା ଦେବେ ଏବଂ ଇଏ ଘଟଣା ସମ୍ପର୍କରେ ଜଣାଇବେ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କୌଣସି ନା କୌଣସି ଯୋଜନା ହେବାର ଆବଶ୍ୟକତା ରହିଛି। କେବଳ ଗୋଟିଏ ପିଲା ବା ଗଢ଼ିବା ପାଇଁ, ଯଦି ସୁସ୍ଥ ସମାଜ ଗଢ଼ିବା ପାଇଁ କେବଳ ବାପା ମା ନୁହନ୍ତି, ପୁରା ସମାଜ ହିଁ ଏଥିପାଇଁ ଦାୟୀ। ଆଉ ଗୋଟିଏ ସୁସ୍ଥ ସମାଜ ପାଇଁ ଯେତେବେଳେ ସମାଜର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ତା ଭିତରେ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆସୁଛି, ଇଏ କଥାକୁ କାହିଁକି ଭୁଲି ଯାଉଛନ୍ତି? ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଆସୁଛି ସେଟା ମୁଁ ମନା କରୁ ନାହିଁ, କିନ୍ତୁ କଥା ହେଲା ସରକାର ତ ଜଗିକି ବସିନି କୋଉଠି ରେପ୍ ହେଲା ବୋଲି। ଆମେ ଯଦି ସଚେତନ ନ ହବା, ସରକାର ଯେତେ ଯାହା କଲେ ବି କଣ କରାହବ? ଆମର ତ ଏବେ ଆଇନ ହେଲା ଯେ ଏମାନେ ଫାଶୀ ବି ପାଇବେ। ପ୍ୟାରେଣ୍ଟସ ମାନେ ହୁଅନ୍ତୁ ବା ଯୋଉମାନେ କୁନି କୁନି ପିଲାମାନେ ରହିଛନ୍ତି ସେମାନଙ୍କୁ ସଚେତନ କରିବା ପାଇଁ କଣ ସରକାର ପନ୍ଥା ଆପଣେଇଛନ୍ତି, କୋଉ ସଚେତନ କରାଇଛନ୍ତି, କୋଉ କାର୍ଯ୍ୟକ୍ରମ କରାଇଛନ୍ତି ଯାହାଫଳରେ ପିଲାମାନେ ସଚେତନ ହୋଇପାରୁନାହାନ୍ତି? ବା ଗାଁ ଗହଳିରେ ରହିଥିବା ବାପା ମା ମାନେ ଯୋଉମାନେ ରହୁଛନ୍ତି, ସମସ୍ତେ ତ ଟାଉନରେ ରହୁନାହାନ୍ତି, ସମସ୍ତେ ଶିକ୍ଷିତ ନୁହନ୍ତି, ୟା ଭିତରେ ସେମାନେ କେତେବେଳେ ସଚେତନ ହେଲେ?
ସଚେତନତା ଏଇ ଦୃଷ୍ଟିରୁ ମୁଁ କହୁଛି ଯେ ପାଠ ନ ପଢି ପାରିଥାନ୍ତି, କିନ୍ତୁ ପିଲାଟା ଯେତେବେଳେ ଯାଉଛି ଆସୁଛି ଜଣେ କିଏ ଜଗିକି ଯିବା କଥା, ଟ୍ୟୁସନ ଗଲାବେଳେ ହଉଛି, ତାଙ୍କ ଦେଖିବେ ଏଇ ସ୍କୁଲ ଗଲାବେଳେ ହଉଛି, କୁଆଡେ ଯାଇଛି ଫେରିଲା ବେଳକୁ ହଉଛି, ଏଇ ଜିନିଷ ଗୁଡିକ ଘଟୁଛି। ସରକାର ସଚେତନତା ଏନ୍ଜିଓ ମାନଙ୍କୁ ସଚେତନ କରିବା କଥା। ସରକାର ମୋର ଯାହା ଚିନ୍ତାଧାରା, ଯେତେ ଏନ୍ଜିଓ ମାନେ କାମ କରୁଛନ୍ତି ସେମାନେ ପ୍ଲେଣ୍ଟି ପଇସା ପାଉଛନ୍ତି, ସେମାନଙ୍କୁ ସଚେତନ କରିବା କଥା ଯେ ଏମାନେ ରୁରାଲ ହଉ ଅର୍ବାନ ହଉ ସବୁ ଏରିଆରେ ଏମାନେ ସ୍ତ୍ରୀ ଲୋକମାନଙ୍କୁ ଯେଉଁମାନେ ମୂର୍ଖ ପାଠ ପଢି ନାହାନ୍ତି ବା ପାଠ ପଢିଛନ୍ତି ସମସ୍ତଙ୍କୁ ଆୱେର କରିବା କଥା ଯେ 15-17 ବର୍ଷ ଯାଏ ଝିଅଟିଏ ହଉ ପୁଅଟିଏ ହଉ, ପୁଅଟି ପାଇଁ ବି ସେମିତି ବେଡି ପଡିବା କଥା। ଝିଅଟା ପାଇଁ ଯା, ଝିଅ ଯେତେବେଳେ 5ଟା ବେଳେ ଘରକୁ ଫେରିବ ପୁଅ ବି ସେତିକି ବେଳକୁ ଫେରିବ। ଏଇ ଜିନିଷଟା ମୁଁ ଭାବୁଛି ସରକାର ସଚେତନ ଯଦି ଏନ୍ଜିଓ ମାନଙ୍କୁ କରିବେ ସେମାନେ ଏଇଟାକୁ ପସେଇ ପାରିବେ। ତା ବାଦ ଆଉ ଗୋଟେ କଥା ହେଲା ଆମର ପୋଲିସ ଆଡମିନିଷ୍ଟ୍ରେସନ, ପୋଲିସ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ବହୁତ କାଂଶରେ ଦାୟୀ ରହେ। ଏଇଥିପାଇଁ କି ଯେତେବେଳେ ଆମର ଗୋଟେ ଘଟଣା ଘଟିଯାଏ ତାପରେ ପୋଲିସ ଯାଏ, କିନ୍ତୁ ତା ପୂର୍ବରୁ ଯୋଉ କହନ୍ତି ଆମର ପୋଲିସ ବୁଝିବା, ଯୋଉ ଆପଣ ଜାଣିଥିବେ ବାହାର କଣ୍ଟ୍ରିସରେ ସବୁବେଳେ ରାତି 9ଟା 10ଟା ପରେ ବି ପୋଲିସ ଆସିକି ସବୁ ଘରେ ପଚାରେ ଆର୍ ୟୁ ଫାଇନ୍, ସବୁବେଳେ କାହିଁ ପଚାରେ। ସେ ବୁଝିଯାଏ ତା ଦାୟିତ୍ୱ, ସେ ଜାଣିଛି ଯେ ସବୁ ଘରେ କୋଉଠି ବୁଢା ବୁଢ଼ୀ ଅଛନ୍ତି, କୋଉଠି ୟଙ୍ଗ ଝିଅ ଅଛନ୍ତି, କୋଉଠି ଅଛନ୍ତି, ପ୍ରତ୍ୟେକ ଘରେ ସେମାନେ ତାଙ୍କ ଡ୍ୟୁଟିଟାକୁ ବହୁତ ସୁନ୍ଦର ନିଭାନ୍ତି। ଆମର ଏଠି ପୋଲିସ ଟିକେ ଢିଲା ହେଇଯାଉଛି, ଯେଉଁଥିରେ କି ତାର ପେଟ୍ରୋଲିଂ କରିବା ଆଜି ହେଲା, ଆପଣ ଆଜି ଆମେ ଡିସ୍କସନ କରୁଛେ ଏଇ ବିଷୟରେ ରେପ ବିଷୟରେ, କାଲି ସକାଳେ ଦେଖିବେ ସେ ଏରିଆରେ ପୋଲିସ ବାରମ୍ବାର ବୁଲିବ ମାସେ ଦେଖିବେ। ଯେ ବାସ୍ତବିକ ଭାବରେ ପୋଲିସ ପ୍ରଶାସନ ଏମାନଙ୍କର ତ ଗୁରୁ ଦାୟିତ୍ୱ ରହିଛି, କିନ୍ତୁ ପୋଲିସ ପ୍ରଶାସନ ସେତେବେଳେ କାମ କରିବ ଯେତେବେଳେ ଘଟଣାଟି ଘଟେ, ସେ ସମୟରେ ପୋଲିସର ଗୁରୁଦାୟିତ୍ୱ ରହିଛି, ସେ ଦିଗରେ ସେ କ'ଣ ତାର କାର୍ଯ୍ୟ କରୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଭଳି ମାନସିକତା କାହିଁକି ଆମମାନଙ୍କ ଭିତରେ ବର୍ତ୍ତମାନ ସୁଦ୍ଧା ରହିଛି, କାହିଁକି ଆମେ ମାନସିକତାକୁ ଚେଞ୍ଜ କରିପାରିବାନି। ହୁଏତ ଦବା କ୍ୱଚିତ କେଉଁଠି କୌଣସି ଲୋକଙ୍କୁ ଆମେ ପରିବର୍ତ୍ତନ କରିପାରିବାନି, କିନ୍ତୁ ଅଧିକାଂଶ କଥା ଆପଣ ଦେଖିବେ ଯେଉଁ ଏନ୍ସିଆର୍ବି ରିପୋର୍ଟରେ ଯଦି ଆପଣ ଦେଖିବେ ଯେଉଁ ବିଧାନସଭାରେ ଡାଟା ସିଟ୍ ପ୍ରେଜେଣ୍ଟ କରାଯାଇଥିଲା ସେଥିରେ ପୁରା ସମ୍ପୂର୍ଣ୍ଣ ଭାବରେ ଲେଖା ଅଛି ଯେ ରାଜ୍ୟରେ ଦିନକୁ ଦିନ ବର୍ଷକୁ ବର୍ଷ କିଭଳି ଭାବରେ ଯେଉଁ ଶିଶୁମାନେ ରହିଛନ୍ତି ସେମାନଙ୍କୁ ନିର୍ଯାତନା କିଭଳି ଭାବରେ ବଢ଼ି ଚାଲିଛି, ଏବଂ ଯେଉଁ ଶିଶୁ ଦୁଷ୍କର୍ମ କଥା କୁହାଯାଉଛି ବା ନାବାଳିକା ଦୁଷ୍କର୍ମ କଥା କୁହାଯାଉଛି ତାର ଯଦି ରେକର୍ଡ଼ ଦେଖିବେ 2015ରେ ଯେତେବେଳେ 1212 ଥିଲା, 2016ରେ ତାହା 1204 ହେଲା, 2017ରେ 1283, 2018ରେ 1430 ଏବଂ ଏଇଭଳି ଭାବରେ 2019ରେ ମାତ୍ର 9 ମାସ ଭିତରେ 956 କେସ୍ ରେଜିଷ୍ଟର କରାଗଲା। ତାପରେ ଏଭଳି ଯଦି ଘଟଣା ସାମ୍ନାକୁ ଆସିବ ଏଠି ତ ଆମେ କହିପାରିବା କେଉଁଠି ନା କେଉଁଠି ସରକାର ମଧ୍ୟ ଏ ଘଟଣାକୁ ଗୁରୁତ୍ୱର ସହ ନେବାର ଅଛି, କିନ୍ତୁ ବାସ୍ତବିକ କାହିଁକି ତାହା ହେଉନି। କାରଣ ଗୋଟିଏ କଥା କୁହାଯାଉଥିଲା ଯେ ଯେତେବେଳେ କୁନି କୁନି ପିଲାମାନେ ଥାଆନ୍ତି ତାଙ୍କୁ ନୈତିକ ଶିକ୍ଷାର ମଧ୍ୟ ଆବଶ୍ୟକତା ରହିଛି, ଏବଂ ତାଙ୍କ ବାପା ମା ହୁଅନ୍ତୁ ସେମାନଙ୍କୁ ମଧ୍ୟ ନୈତିକ ଶିକ୍ଷାର ଆବଶ୍ୟକତା ରହିଛି। ଆଉ ଇଏ ଯେଉଁ ନୈତିକ ଶିକ୍ଷା ଏବଂ ପିଲାଟି ସମାଜରେ ଯେତେବେଳେ ବଞ୍ଚୁଛି ବା ଯେତେବେଳେ ଜନ୍ମ ନେଉଛି ତାପରେ କିଭଳି ସମାଜ ସହ ଲଢ଼େଇ କରିବ, ସମାଜର ବା କିଭଳି ଖରାପ ଲୋକମାନଙ୍କର ସାମ୍ନା କରିବ, ୟାକୁ ବି ମଧ୍ୟ ତାକୁ ଟ୍ରେନ୍ କରିବାର ଅଛି ଯେ ଝିଅଟିଏ କିଭଳି ଖରାପ ବ୍ୟକ୍ତିମାନଙ୍କୁ ସେ ନିଜେ ସେଲ୍ଫ ଡିଫେନ୍ସ ଶିଖିବ ଏବଂ କିଭଳି ସେମାନଙ୍କର ମୁକାବିଲା କରିବ, ଏ ଦିଗରେ ମଧ୍ୟ ନିଜର କିଛି ଆବଶ୍ୟକତା ରହୁଛି ଯେ ନିଜେ କିଭଳି ନିଜକୁ ଷ୍ଟ୍ରଙ୍ଗ କରିପାରିବ, ଏ ଦିଗରେ ମଧ୍ୟ ସଚେତନତା ହେବାର ଆବଶ୍ୟକତା ରହୁଛି। ଯେଉଁଥିପାଇଁ କି ଅନେକ ସମୟରେ କୁହାଯାଏ ଯେ ବିଦ୍ୟାଳୟଗୁଡ଼ିକରେ ମଧ୍ୟ ୟାକୁ ନେଇକରି କିଛି ଶିକ୍ଷାଦାନ କରାଯାଉ ଏବଂ ସେଥିପାଇଁ ପ୍ରପର୍ ଟ୍ରେଣ୍ଡ ଟିଚରମାନେ ମଧ୍ୟ ରୁହନ୍ତୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଏ ଦିଗରେ କୌଣସିଟି ବି ପଦକ୍ଷେପ ନେଇନାହାନ୍ତି। ଏବଂ ଆପଣ ଜାଣିଥିବେ ଯେଉଁ ପରିରଥ ବୁଲେଇଲେ, କିନ୍ତୁ ପରିରଥ କ'ଣ କେଉଁଥିପାଇଁ ବୁଲେଇଥିଲେ, ପରିରଥ ବୁଲେଇଲେ ଯେ ଏଇ ଯେଉଁ ଛୋଟ ଛୋଟ ଶିଶୁମାନେ ରହିଛନ୍ତି କିଭଳି ଗାଁ ଗହଳିର ଲୋକମାନଙ୍କୁ ସଚେତନ କରାଯାଇପାରିବ, ଛୋଟ ପିଲାମାନଙ୍କୁ ସଚେତନ କରାଯାଇପାରିବ, ସେମାନଙ୍କୁ ଯଦି କିଏ ଖରାପ ବ୍ୟବହାର କରୁଛି ବା ସେମାନଙ୍କ ସହିତ କିଭଳି ବ୍ୟବହାର କରୁଛି ତାକୁ ସେମାନେ ସହଜରେ ଜାଣିପାରିବେ କେଉଁଟା ଭଲ କେଉଁଟା ଖରାପ, ଇଏ କଥାକୁ ନେଇକି କରିବାର ଆବଶ୍ୟକତା ଥିଲା, କିନ୍ତୁ ସେସବୁ ହେଲା ନାହିଁ ଏବଂ ରାଜ୍ୟରେ ବାରମ୍ବାର ଏଭଳି ଘଟଣା ଘଟି ଚାଲିଛି। ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବେ, କିନ୍ତୁ ପୀତାମ୍ବର ଆମ ପ୍ରତିନିଧି ମଧ୍ୟ ଯୋଡ଼ିଛନ୍ତି ଯେ କି ଗ୍ରାଉଣ୍ଡରୁ ଆମକୁ ପୁରା କ'ଣ ଘଟଣା ରହିଥିଲା ସେ ସମ୍ପର୍କରେ ସୂଚନା ଦେଉଛନ୍ତି। ତ ପୀତାମ୍ବର ବର୍ତ୍ତମାନ ସୁଦ୍ଧା ତଦନ୍ତ କେଉଁ ଦିଗରେ ଗଲାଣି ଏବଂ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ନାବାଳକ ରହିଛନ୍ତି ସେମାନଙ୍କ ପରିବାର ଲୋକ କିଛି କହୁଛନ୍ତି କି? ଚିନ୍ମୟ, ନିଶ୍ଚିତ ଭାବେ କହିପାରିବା, ଯେଉଁ ନାବାଳକ ରହିଛନ୍ତି ସେ ନାବାଳକଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନି ଯେ ପୁରା ଘଟଣା କ'ଣ ହୋଇଥିଲା, ନାବାଳକମାନେ ସେମାନେ ଏଇ ଘଟଣାରେ କେତେ ସଂଶ୍ଲିଷ୍ଟ ଅଛନ୍ତି ନା ନାହିଁ, ପରିବାର ଲୋକ ଜାଣିଛନ୍ତି କି ନାହିଁ, ଏ ପୁରା ତମାମ ଘଟଣା ଆସିନି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି
ଯେ ତିନି ଜଣ ନାବାଳକ ହଠାତ୍ ଗୋଟିଏ ଘର ଭିତରକୁ ଯିବା, ଜଣେ ନାବାଳିକା ଝିଅକୁ ଦୁଷ୍କର୍ମ କରିବା, ତ ନିଶ୍ଚିତ ଭାବେ ଗୋଟେ ଚକିତ କରୁଛି ଯେ ନାବାଳକମାନଙ୍କର ସାହସ କେମିତି ହେଉଛି, ସେମାନଙ୍କର ମାନସିକତାର ପରିବର୍ତ୍ତନ କେମିତି ଆସିଲାନି, ସେମାନେ କେତେ ସଚେତନ ଅଛନ୍ତି, ସେମାନଙ୍କର ପରିବାର ଲୋକ ସଚେତନ ଅଛନ୍ତି କି ନାହିଁ, କାହିଁକିନା ସେଇ ଗୋଟିଏ ଗାଁର ସେମାନେ ଯେହେତୁ ସେଇ ଗୋଟିଏ ଗାଁର ନାବାଳିକା ଜଣକ ଗୋଟିଏ ଗାଁର ନାବାଳକ ତିନି ଜଣ ଯାଏ ସେଇ ଗୋଟିଏ ଗାଁର, ସେଇ ଗୋଟିଏ ଗାଁର ହେଇକି ଏମିତି ଏଭଳି ଭାବରେ ଗୋଟେ ଲୋମହର୍ଷଣକାରୀ ବା ଲଜ୍ଜିତ ଘଟଣା କରିବାକୁ ସେମାନେ କେମିତି ପଛଘୁଞ୍ଚା ଦେଲେ ନାହିଁ, ଏସବୁ ଘଟଣା ନିଶ୍ଚିତ ଭାବେ ଗୋଟେ ମନରେ ପ୍ରଶ୍ନ ଉଠୁଥିବା ବେଳେ ଏଭଳି ଭାବରେ ଏହି ଘଟଣାରେ ସେମାନଙ୍କ ପରିବାରର ଯେଉଁ ସଦସ୍ୟ ରହିଛନ୍ତି ତାଙ୍କ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ ବା ପ୍ରତିକ୍ରିୟା ସେମାନେ ଦେଇନାହାନ୍ତି ବା ସେମାନଙ୍କୁ ସେମାନେ କୌଣସି ପ୍ରକାର ଆଗକୁ ଆସିନାହାନ୍ତି। ଅପଡ଼େଟ୍ ହେଉଛି ଏଇଆ ଯେ ଯେଭଳି ଭାବରେ ପୋଲିସ ସେମାନଙ୍କ ପୋଲିସ ହେଫାଜତକୁ ସେହି ତିନି ଜଣ ନାବାଳକ ଆସିଛନ୍ତି, ପୋଲିସ ବର୍ତ୍ତମାନ ପଚରା ଉଚରା ମଧ୍ୟ କରୁଛି, ଆଉ କେଇ ସମୟ ପରେ ମଧ୍ୟ ଗିରଫ କରିକି କୋର୍ଟ ଚାଲାଣ କରାଯିବାର ମଧ୍ୟ ପୋଲିସ ବ୍ୟବସ୍ଥା କରୁଛି। କିନ୍ତୁ ପ୍ରଶ୍ନ ହେଉଛି ଯେ ଯେତେବେଳେ ଗୋଟିଏ ଗାଁରେ ଏଭଳି ଭାବରେ ଘଟଣା ସାମ୍ନାକୁ ଆସୁଛି, କାହିଁକିନା ଚିନ୍ମୟୀ ଆମେ ବିଗତ ଦିନରେ ମଧ୍ୟ ଆଉ ଗୋଟିଏ ଏମିତି ଘଟଣା ସାମ୍ନାକୁ ଆଣିଥିଲେ ଯେ ଯେଉଁଭଳି ଭାବରେ ସୋରଳରେ ଯେଉଁ ନାବାଳିକା ଜଣଙ୍କର ତଣ୍ଟି କଟା ଯାଇଥିଲା ବା ସେମାନେ ତାଙ୍କୁ ଯେତେବେଳେ ଇଟାରେ ମାଡ଼ ହୋଇକି ତାଙ୍କ ଦାନ୍ତ ଭଙ୍ଗା ଯାଇଥିଲା, ଯେଉଁ ଯୁବକମାନେ ତାଙ୍କୁ ଗ୍ୟାଙ୍ଗରେପ୍ କରିଥିଲେ, ସେ ସେଇଭଳି ଭାବରେ ଗୋଟେ ବଡ଼ ଘଟଣା ରାଜ୍ୟର ଗୋଟେ ଚର୍ଚ୍ଚିତ ଘଟଣା ମଧ୍ୟ ହୋଇଥିଲା। ସେହି ଗାଁର ସେହି ଯୁବକମାନେ ସେହି ଅଞ୍ଚଳର ସେହି ଯୁବକମାନେ ଠିକ୍ ଅନୁରୂପ ଭାବେ ଏଭଳି ଭାବରେ ଏହି ଘଟଣା ଆହୁରି ଗୁରୁତର ହୋଇଛି, କାହିଁକିନା ଯେହେତୁ ତିନି ଜଣ ଯାହା ନାବାଳକ ଅଛନ୍ତି, ଅର୍ଥାତ୍ ଏଥିରୁ ସ୍ପଷ୍ଟ ହେଉଛି ଯେ ଲୋକମାନେ ଗ୍ରାଉଣ୍ଡ ଜିରୋରେ କେତେ ସଚେତନ ଅଛନ୍ତି, ଲୋକଙ୍କୁ ସରକାର ଆହୁରି କେମିତି ସଚେତନ କରାଇବେ, ଲୋକଙ୍କ ବା ପୋଲିସ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ସରକାରଙ୍କ ତରଫରୁ ଲୋକଙ୍କୁ କେମିତି ସଚେତନାମୁଖୀ କରାଯିବ, ତାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ବିରାଟକାୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଗ୍ରାମବାସୀମାନେ ରହିଛନ୍ତି, ଗ୍ରାମବାସୀମାନେ କେମିତି ଜିଲ୍ଲା ପ୍ରଶାସନ ହୁଅନ୍ତୁ ସରକାର ହୁଅନ୍ତୁ ସେମାନେ ଗ୍ରାଉଣ୍ଡ ଜିରୋରେ ଲୋକମାନଙ୍କୁ କେତେ ସଚେତନ କରାଇ ପାରିବେ ଏ ଦିଗରେ ମଧ୍ୟ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। କିନ୍ତୁ ଏଠି ସବୁବେଳେ ଆନ୍ତରିକତାର ଅଭାବ ରହିଛି, ଯେଉଁଥିପାଇଁ କି ସରକାର ଏ ଦିଗରେ କେଉଁଠି ନା କେଉଁଠି କୁଣ୍ଠାବୋଧ ପ୍ରକାଶ କରୁଛନ୍ତି। ଏବଂ କିଭଳି ଯେଉଁ ଶିଶୁମାନେ ରହିଛନ୍ତି, ନାବାଳିକାମାନେ ରହିଛନ୍ତି ରାଜ୍ୟରେ ଏବଂ ମହିଳାଙ୍କ କ୍ଷେତ୍ରରେ ଯଦି କହିବା, ସମସ୍ତଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ, ବାସ୍ତବିକ ଭାବରେ ସରକାର ସେ ଦିଗରେ ଗୋଟିଏ ବି ପଦକ୍ଷେପ କରୁନାହାନ୍ତି। ଏବଂ ଯେକୌଣସି ଯୋଜନା କରୁଛନ୍ତି, ଯେକୌଣସି ପ୍ରୋଗ୍ରାମ୍ର ଆୟୋଜନ କରୁଛନ୍ତି, ସେ କେବଳ ବା ତାଙ୍କର ଯେଉଁ ଘୋଷଣାରେ ହିଁ ରହିଯାଉଛି ଏବଂ ବାସ୍ତବତାର ଏଥିରେ ବାସ୍ତବତା ଟିକେ ବି ହେଲେ ଦେଖାଯାଉନାହିଁ। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ପୁଣି ଥରେ ଆସିବି ଜୟଶ୍ରୀ ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ଯେ ବାସ୍ତବିକ ଭାବରେ ଇଏ ଘଟଣା ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ଅସୁବିଧା କେଉଁଠି, କାହିଁକି ଏ ଘଟଣାକୁ ରୋକାଯାଇପାରୁନି? ଯଦି ରୋକାଯାଇ ସମ୍ପୂର୍ଣ୍ଣ ଠିକ୍ ଭାବରେ ପାରୁନାହାନ୍ତି ସରକାର, ତାହେଲେ କିଛି ତ ହୁଏ ବା କିଛି ସଂଖ୍ୟାରେ ଇଏ କମିଆ ଯାଇପାରିବ। କିନ୍ତୁ ଯଦି ଦେଖିବେ ଆପଣ ଦିନକୁ ଦିନ ବର୍ଷକୁ ବର୍ଷ ଏ ସଂଖ୍ୟା ବୃଦ୍ଧି ପାଉଛି, କମିବାର ନା ନେଉନି। ଯେତେବେଳେ ଆମେ ଶିକ୍ଷିତ ହେଉଛେ, ଆମେ ଯେତେବେଳେ ସବୁ ବିଷୟରେ ଜାଣିଛେ, ଆଜି ଆମେ ଟେକ୍ନୋଲୋଜି ବ୍ୟବହାର କରୁଛେ, ବିଜ୍ଞାନ ଯୁଗରେ ପହଞ୍ଚିଛେ, ସମସ୍ତେ ଶିକ୍ଷିତ ବୋଲି ନିଜକୁ ଗର୍ବ ଅନୁଭବ କରୁଛେ, କିନ୍ତୁ ସେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି ବା ଏଭଳି ଚିତ୍ର ଯେତେବେଳେ ଆମେ ଦେଖୁଛେ, ତାହେଲେ ନିଜକୁ କେଉଁଭଳି ସମାଜରେ ଆମେ ରହିଛେ, କେଉଁ ସମାଜରେ ଆମେ ନିଜକୁ ପରିବେଷିତ କରୁଛେ, କେଉଁ ସମାଜରେ ଆମେ ନିଜକୁ ଗଢ଼ୁଛେ, ୟାକୁ ମଧ୍ୟ ହୃଦୟଙ୍ଗମ କରିବାର ଆବଶ୍ୟକତା ରହିଛି। କିନ୍ତୁ ଯିଏ ସରକାର ଯିଏ ଗାଦିରେ ବସିଛନ୍ତି ତାଙ୍କର ମଧ୍ୟ ଗୁରୁଦାୟିତ୍ୱ ରହିଛି, କିନ୍ତୁ ସେ କ'ଣ କରୁଛନ୍ତି ଏ ଦିଗରେ? ସରକାରଙ୍କର ତ ଗୁରୁଦାୟିତ୍ୱ ଅଛି, ସନ୍ଦେହ ନାହିଁ ସେଥିରେ। ନିଶ୍ଚିତ ଭାବରେ ମୁଁ କହିବି ଯେ ସରକାରଙ୍କର ଗୁରୁଦାୟିତ୍ୱ କ'ଣ, ସେ ଯାହାକୁ ଦେବେ, ଆଡମିନିଷ୍ଟ୍ରେସନକୁ ଦେବେ, ପୋଲିସକୁ ଦେବେ, ଯୋଉ ଡିପାର୍ଟମେଣ୍ଟ ମାନେ ଏ କାମଟିକୁ ସହଜ ଆଉ ସୁରୁଖୁରୁ ଭାବରେ ତୁଲେଇ ପାରିବେ। ଆମର ଦେଖିଥିବେ ଗୋଟେ ଗୋଟେ ଯୋଜନା ହୁଏ ଆଉ ସେ ଯୋଜନା ଦି ମାସ ପରେ ପୁଣି ମାନେ ସେଟା ଗୋଟେ ଫ୍ଲପ୍ ସୋ ହେଲା ଭଳିଆ ହେଇଯାଏ। କାହିଁକି ହୁଏ ନା, ଯେଉଁମାନେ ତଳ ଲେବୁଲରେ କାମ କରୁଥାନ୍ତି ସେମାନେ ଆପ୍ରେ ଆକ୍ଟିଭ ହୁଅନ୍ତି ନାହିଁ। ଏବେ ଆମର ଏଇ ଯୋଉ ଜିନିଷ ଗୁଡିକ ଅଛି, ମୋ ପୋଲିସ ସିଷ୍ଟମ ହେଲା, ମୋ ସରକାର ହେଲା, ଏଗୁଡିକ ସବୁ ଘଟଣା ଘଟିଛି। ଏ ସବୁ ଗୁଡିକ କାହିଁକି ହେଇଛି, ଆମର ସବୁ ମାନେ ସମାଜର ଉନ୍ନତି ପାଇଁ ସବୁ ଗୁଡିକ ହେଇଛି, କିନ୍ତୁ ତା ସତ୍ତ୍ୱେ ବି ଆମର ଇନକ୍ରିଜ ହଉଛି ସିନା, ଡିକ୍ରିଜ ହବାର ନା ଧରୁନାହିଁ। ପ୍ରଥମ କଥା ହେଲା ଏଇ ଯୋଉ ପିଲାମାନେ ଆଜିକାଲି ଦେଖିବେ 16-17 ବର୍ଷ ପିଲା ବି ଏ ଯୋଉ ପଲିଟିକାଲ ଇଏରେ ଗୁଚା ଏମାନେ ସବୁ ଇନଭଲ୍ଭ ରହୁଛନ୍ତି, ଯୋଉମାନେ କି ତାଙ୍କର ଭୟଭ୍ରାନ୍ତି ଶୂନ୍ୟ ହେଇଯାଉଛନ୍ତି। ପଲିଟିକାଲ ଲୋକଙ୍କର ପିଲାମାନେ ବେଳେବେଳେ ବି ଏଥିରେ ଇନଭଲ୍ଭ ରହୁଛନ୍ତି, ଭୟଭ୍ରାନ୍ତି ସେମାନଙ୍କର ନାହିଁ। ଆଉ ତାପରେ ସବୁଠୁ ଫର୍ମୋଷ୍ଟ ଥିଙ୍ଗ ହେଲା, ଆମର ଯେତେବେଳେ ଶିକ୍ଷା ପାଠ୍ୟ ପୁସ୍ତକ ନିର୍ଦ୍ଦେଶ ହଉଛି, ମୋରାଲ ସାଇନ୍ସ ଗୋଟେ କ୍ଲାସ ସବୁଠି ରହିବା କଥା। ଯୋଉଟା ଦେଖିବେ ଆପଣ ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କର ଅଛି ମୋରାଲ ସାଇନ୍ସ କ୍ଲାସ, ମୋରାଲ ସାଇନ୍ସଟା
ନିହାତି ଭାବରେ ଆମର ରହିବା କଥା, ଯୋଉଥିରେ କି ପିଲାମାନଙ୍କର ଏଥିରେ ବହୁତ ଉନ୍ନତି ହେବ। ଆଉ ତା ବାଦ ବି ପିଲାମାନଙ୍କୁ ସେକ୍ସ ବିଷୟରେ ହଉ ସବୁ ଉପରେ ହଉ ପିଲାମାନଙ୍କୁ ଡାଇରେକ୍ଟ ଶିକ୍ଷା ଯଦି ଟିଚର ଦବ ତାହେଲେ ପିଲାମାନେ ଆୱାର ହେବେ ତା ବିଷୟରେ, ଜାଣିବେ ତା ବିଷୟରେ। ଛୋଟ ଛୋଟ ପିଲା ଆମେ ଆଜି କହୁଛେ ସେମାନେ ରେପ ହେଇଛି, କାଲି ସକାଳୁ ଦେଖନ୍ତୁ ସେମାନଙ୍କ ଭିତରେ ବହୁତ ଜାଗାରେ ବି ଆମ ପାଖକୁ, ଯେତେବେଳେ ଜୁବେନାଇଲ ବୋର୍ଡରେ ମୁଁ ଥିଲି ଆମ ପାଖକୁ ଆସିଥାଏ ଯେ ସେମାନଙ୍କର କିଛି ସମ୍ପର୍କ ଥିଲା, ତାପରେ ଯେତେବେଳେ ତା ଭିତରେ ବିତୃଷ୍ଣା ଆସିଗଲା ସେଟାକୁ ରେପ ଆଖ୍ୟା ଦେଇଦେଲେ। ତେଣୁକରି ଆପଣ ସରକାର ଯେତେ କହୁ ଯାହା କହୁ, ମୁଁ ସଦାବେଳେ କହୁଛି ଏବେ ବି କହୁଛି ଯେ ପ୍ୟାରେଣ୍ଟସ ମାନଙ୍କର ଗୁରୁ ଦାୟିତ୍ୱ ରହୁଛି, କାରଣ ଆମେ ନିଜେ ଯେତେବେଳେ ଫିଲ୍ଡରେ ଫେସ୍ କରିଛୁ ଆମେ ଜାଣିଛୁ। ଯେତେ ଆପଣ ଯୋଉଆଡୁ କୁହନ୍ତୁ କିନ୍ତୁ ପ୍ୟାରେଣ୍ଟସ ମାନଙ୍କର ରେସ୍ପନ୍ସିବିଲିଟି ହଉଛି ଫର୍ମୋଷ୍ଟ ରେସ୍ପନ୍ସିବିଲିଟି ଦାଟ ଆଫ୍ଟର ଗଭର୍ଣ୍ଣମେଣ୍ଟ। ବ୍ୟବହାର ମଧ୍ୟ ଜାଣନ୍ତି ନାହିଁ ଏବଂ ପିଲାକୁ ମଧ୍ୟ କିଭଳି ନୈତିକ ଶିକ୍ଷା ଦିଆଯାଏ ଅନେକ ପ୍ୟାରେଣ୍ଟସ ମାନେ ବଡ ଏ ବିଷୟରେ କଥା ହେବା ପାଇଁ ପିଲାମାନଙ୍କ ସହିତ ମଧ୍ୟ କୁଣ୍ଠା ବୋଧ କରନ୍ତି, ସେମାନେ ସଠିକ ପରିବେଶ ପାଆନ୍ତି ନାହିଁ ଯେଉଁଥିପାଇଁ କି ପିଲାଙ୍କୁ ଏଭଳି ଶିକ୍ଷା ମଧ୍ୟ ଦିଆଯାଇ ପାରିବ। କିନ୍ତୁ କୋଉଠି ନା କୋଉଠି ଯଦି କହିବା ଯେ ବାସ୍ତବିକ ଭାବରେ ଆମ ପ୍ରଶାସନ କଥା କୁହନ୍ତୁ ଏବଂ ସରକାରଙ୍କ କଥା କୁହନ୍ତୁ, ସମସ୍ତଙ୍କର ଏ ଦିଗରେ କାମ କରିବାର ଦାୟିତ୍ୱ ରହିଛି ଏବଂ ଯଦି ଦେଖିବା ପ୍ରତିଟି ନାଗରିକର ଏ ଦିଗରେ ମଧ୍ୟ କାମ କରିବାର ଆବଶ୍ୟକତା ରହିଛି। କିଭଳି ଭାବରେ ଯେଉଁମାନେ ଶିଶୁ ବା ଯେଉଁମାନଙ୍କୁ ଆମେ ଆଗାମୀ ଦିନର ଭବିଷ୍ୟତ କହୁଛେ ସେମାନଙ୍କ ଭବିଷ୍ୟତ ଯଦି ଉଜ୍ଜଳ ହେବ, ସେମାନେ ଆଜିର ଦିନକୁ ନେଇକି ଆଗାମୀ ଦିନର ସେମାନଙ୍କର ଭବିଷ୍ୟତ ଯେତେବେଳେ ଠିକ୍ ହେବ ତାହେଲେ ହିଁ ଗୋଟେ ସୁସ୍ଥ ସମାଜ ଗଢ଼ାଯାଇପାରିବ। କିନ୍ତୁ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି ଆମେ ନିଜକୁ ଶିକ୍ଷିତ କହୁଛେ, ଆମେ ଆଜି ଏତେ ବାଟରେ ପହଞ୍ଚିଛେ, ନିଜକୁ ଅଗ୍ରଗତି ମନେ କରୁଛେ, କିନ୍ତୁ ଯେତେବେଳେ ଏଭଳି ଗ୍ରାଉଣ୍ଡ ଜିରୋରୁ ଘଟଣାଗୁଡ଼ିକ ସାମ୍ନାକୁ ଆସୁଛି ସେତେବେଳେ କେଉଁଠି ନା କେଉଁଠି ନିଜକୁ ମଧ୍ୟ ନ୍ୟୁନ ମନେ ହେଉଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ରାଜ୍ୟରେ ଦିନକୁ ଦିନ ଲଜ୍ଜା ବଢ଼ିବାରେ ଲାଗିଛି, ଏମିତିକି ନାବାଳିକା ଯେଉଁମାନେ କୋମଳମତୀ ଶିଶୁ ସେମାନଙ୍କ ଉପରେ ଅତ୍ୟାଚାର ହେଉଛି। ଆଉ ଇଏ ଯେଉଁ ଘଟଣାଟି ବର୍ତ୍ତମାନ ଆସିଛି, ହୁଏତ ଏ ଘଟଣା ଯେଉଁମାନେ ଘଟାଇଛନ୍ତି ସେମାନେ ମଧ୍ୟ ନାବାଳକ। କେଉଁଠି ନା କେଉଁଠି ଯଦି ଦେଖିବା ଇଏ ଘଟଣାରେ ସଚେତନତାର ଆବଶ୍ୟକ ଥିଲା, ଇଏ ସଚେତନତା କାର୍ଯ୍ୟ ବା ସଚେତନତା ଏମାନଙ୍କୁ କରାଇବାର ଯେଉଁମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ସେମାନେ ଏ ଘଟଣାକୁ ଆନ୍ତରିକତାର ସହ ନେଉନାହାନ୍ତି ବା ସେମାନେ ଏହାକୁ ଗୁରୁତ୍ୱର ସହ ନେଉନାହାନ୍ତି। ଯଦି ନେଇଥାନ୍ତେ ଏଭଳି ନାବାଳକ ନାବାଳିକାମାନଙ୍କୁ ଯଦି ସଚେତନ କରାଯାଇପାରିଥାନ୍ତା ହୁଏତ ସେମାନେ ଏଭଳି କାମ କରିବାରୁ ପଛଘୁଞ୍ଚା ଦେଇଥାନ୍ତେ, କିନ୍ତୁ ଆଜି ସେଭଳି ତାଙ୍କୁ ସଚେତନତା କରାଯାଇ ନାହିଁ ଯେଉଁଥିପାଇଁ କି ସେମାନେ ଘଟଣା ସମ୍ପର୍କରେ ଜାଣନ୍ତି ନାହିଁ ଆଉ ହୁଏତ ଏଭଳି କାଣ୍ଡ କରିଛନ୍ତି। ସମୟ ସରିଛି, ବର୍ତ୍ତମାନର ବିଗ୍ ବ୍ରେକିଂକୁ ଏଠି ରଖୁଛୁ, ନମସ୍କାର।